कार्तिक पूर्णिमा काली अच्छी डंगा बसैया आम जीवु सबू मो भाई मैंने सब जगदलपुर आम काली चार्टार उठा ट्राए करूँ आम डंगा बसैया जीवु आम डंगा भी किणीचु आपण देखिए डंगा केमती बसबू। आमे एबे नवरंगपुर जगन्नाथ मंदिर को आमे जाऊँ देखो केते भीड़ अच्छी आमको जीवाई भीतर को रास्ता भी नाला आमे टिके गहली कमेला गलु मंदिर भीतर को आमे यहाँ जगन्नाथ मंदिर को भीतर को आमे जाइचु आपण को देखु केते नवरंगपुर जगन्नाथ मंदिर सकाळ केते भीड़ बेसी थिले आम बहुत कष्ट भीतर को गलु आ जगन्नाथ मंदिर भी सेठी अष्टपरी होउतला आम ऊपर पूरा चढ़िलु जगन्नाथ मंदिर साइड आपन को जगन्नाथ मंदिर ऊपर भाग देखा केमती एत सुंदर दिशुची जमती कि पूरी देखला भल लगुच जगन्नाथ मंदिर बढ़िया सुंदर है सकाळ यही सौंदर्य को देखापी मस्त मन लगुच मंदिर केते सुंदर बढ़िया लगुला देखा आमे तापर भंडारगढ़ मंदिर को आमे गलु सेठी भी आमे दर्शन कलु मंदिर को सीटी भी भिड़ थिले आम सीठी दर्शन कलु भंडारगढ़ माँ को आठी आम आपण को देखा भंडारगढ़ मंदिर आमर भंडारगढ़ अच्छा आम बाहरलु आम इंद्रावती ब्रिज जावाक डंगा बसैयापाई आमे बाहरलु आमे इंद्रावती नवरंग जो पुराना इंद्रावती ब्रिज अच्छी से आमको आम जाऊँ एबे तो है छटा सेमती टे कोहड़ी है ठंडा लगुच बेसी भी ठंडा लगुन टे ठंडा लगुच आम से जीव पहुँचू पाखापाखि हेलु मोना आल आगे अच्छी विशाल बाइक पछड़े बसची आराम से स्वेटर पिंधि ठंडा लगुला आम कहलु आम स्वेटर पिंधु ना सका देखो केते कोहड़ी आम चारिटा गुड़ा पहुँचबू आ हनुमान स्टेचू आम आगर जाऊँ विक्रम मो पछाड़े से बसची मु चलुची बहुत ठंडा से मु स्वेटर पिंधिनु ठंडा भी लगुच टे सका तो 6टा आम मुन्ना और विशाल पछाड़ आसती भी आम जाऊँ धीरे धीरे आपको बोर्ड भी धरचु बोर्ड रखचु से पानी रे पकड़ापी देखा कौन आम ए इंदिरावती जो ब्रिज पुराना से पाखापाखि पहुँचलु आउ भीतर को एंट्री करचु देख केते कोहड़ी पूरा है केते कोहड़ी रे आम ब्रिज केमती केमती दिशुची मजा भी लगुच सब बढ़िया विक्रम पूरा बोर्ड धरुची यहाँ को आम पानी रे पकेबू
ଆମେ ଫୁଲ୍ ଭଲ ଲାଗୁଛି। ଏଇଟା ଯାକ ସବୁ ବସେଇବା ସବୁ ସମସ୍ତେ ଦରକାର। ସମସ୍ତେ କାର୍ତ୍ତିକ ମାସକୁ ଏନ୍ଜୟ କରିବା ଭଲ ଲାଗିବ। ଆମେ ଆସିଛୁ ଇନ୍ଦ୍ରାବତୀ ବ୍ରିଜ୍କୁ। ଆଉ ବିଶାଲ ମାନେ ତ ଆସିନାହାନ୍ତି ଏବେ, ସେ ବାଇକ୍ ସାର୍ଟ ରଖୁଛନ୍ତି, ଏବେ ଆସିବେ ସେ ବି ତାଙ୍କେ। ଆମେ ଟିକେ ଆଗରେ ଆସୁଛୁ। ପିଲାମାନେ ସମସ୍ତେ ନଦୀ ଯେଉଁ ବାଲିରେ ଏନ୍ଜୟ କରୁଛନ୍ତି। ଆଉ ସବୁ ପିଲା ଏଠି ଦେଖନ୍ତୁ ସେଇ ସାଇଡ଼୍ରେ ବି ସବୁ ସମସ୍ତେ ତଳ ବି ଅଛନ୍ତି। ସେଇଠି ଯାଇକି ଆମେ ବି ଯିବୁ ସେଇ ଜାଗାରେ, ଆଉ ଆପଣଙ୍କୁ ଦେଖେଇବି। ଆମେ ପୁରା ନଦୀ ତଳକୁ ଓହ୍ଲୁଛୁ। ଆଉ ମୋ ପଛଆଡ଼େ ବିକ୍ରମ ଅଛି, ସେ ବି ମୋବାଇଲ୍ ଧରିଛି, ବ୍ଲଗ୍ କରୁଛି। ଆଉ ମୁଁ ଆଗରେ ଚାଲିଛି। ଆଉ ଦେଖେଇବି ଆପଣ କ'ଣ ଆମେ କରୁଛୁ। ବ୍ରିଜ୍ ଆମେ ତଳକୁ ପହଞ୍ଚିଲୁ, ଆଉ ସମସ୍ତେ ସେଠି ବି ଆସି ଡଙ୍ଗା ବସେଇକି ଆସିଥିଲେ। ଆଉ ଦେଖନ୍ତୁ ପୁରୁଣା ବ୍ରିଜ୍ କେତେ ସୁନ୍ଦର ଦିଶୁଛି, ନବରଙ୍ଗପୁର ଏଇଟା ଅଛି। ଆଉ ବଢ଼ିଆ ଲାଗୁଛି ଦେଖିବାକୁ। ଆଉ ଏଠି ଆସିଲେ ମଜା, ସମସ୍ତେ ପୁରା ମଜା ଲାଗୁଛି। ବ୍ରିଜ୍ ତଳକୁ ଆମେ ଅଛୁ, ଆଉ ଆଗକୁ ଯାଉଛୁ। ଆଉ ସେଠି ପହଞ୍ଚିଲେ ଆମେ ରେଡ଼ି କରୁ ସବୁ। ଆଉ ଡଙ୍ଗା ବସାଇବା ପାଇଁ ଆମେ ସବୁ ରେଡ଼ି କରୁଛୁ। ଏ ଜାଗାରେ ଆମେ ସବୁ ରେଡ଼ି କରୁଛୁ। ଏଇଠି ରେଡ଼ି କରୁଛନ୍ତି, ଆମେ ଡଙ୍ଗାକୁ ରେଡ଼ି କରୁଛୁ ବସାଇବା ପାଇଁ। ବିଶାଲ ବି ରେଡ଼ି କରୁଛି। ଆଉ ଆମେ ଏଇଟା ସବୁ ରେଡ଼ି କରୁଛୁ। ସବୁ ରେଡ଼ି କଲା ପରେ ଆପଣଙ୍କୁ ସବୁ ଦେଖେଇବୁ କେମିତି ଡଙ୍ଗା କେମିତି ବସାଉଛୁ ଆମେ। ଏଠି ସମସ୍ତେ ଆସିଛନ୍ତି ଡଙ୍ଗା ବସାଇବା ପାଇଁ। ନବରଙ୍ଗପୁରରୁ ଡଙ୍ଗା ବସାଇବା ପାଇଁ ଆସନ୍ତି ଇନ୍ଦ୍ରାବତୀ ବ୍ରିଜ୍କୁ। ବଢ଼ିଆ ଏ ବ୍ରିଜ୍ ଆସି ସବୁ ଭଲ ଲାଗିବ ଏଠି ଏଇ ଜାଗାରେ ଆସିଲେ ଡଙ୍ଗା ବସାଇବା ପାଇଁ। ଆମେ ବି ଡଙ୍ଗା ବସାଇଲୁ, ଆଉ ଏଇ ଜାଗାକୁ ଆମେ ଯିବୁ ଏବେ, ଦେଖେଇବୁ ଆପଣମାନଙ୍କୁ। ଆଉ ଆମେ କେତେ କ'ଣ କଲୁ, କ'ଣ କରୁଛୁ। ପାଣି ଇନ୍ଦ୍ରାବତୀ ବ୍ରିଜ୍ରେ ପାଣି ଏବେ କମ୍ ଅଛି। ଆଉ ବର୍ଷା ଦିନ ତ ଏଇଠି ଆମେ ଯେଉଁଠି ଯାଇଥିଲୁ ସେ ଜାଗା ଯାଇ ହିଁ ହେବନି, ଏତେ ପାଣି ଫୁଲ୍ ଥିବ। ଏବେ ଟିକେ ପାଣି ବର୍ଷା କମ୍ ଅଛି ପାଇଁ ପାଣି ନାହିଁ କିଛି, ପାଣି ବି ଛଡ଼ା ହେଇନି, କମ୍ ପାଣି ଅଛି। ଆମର ସବୁ କାର୍ଯ୍ୟକ୍ରମ ଏଠି ସବୁ ଡଙ୍ଗା ବସାଇବାଟା ସରିଲା। ଏବେ ଆମେ ସମସ୍ତେ ଘରକୁ ଯାଉଛୁ। ଗଲା ଟିକେ ଆଉ ବ୍ରିଜ୍ରେ ଆମେ କିଛି ଫଟୋ କାଢ଼ିଲୁ। ଆଉ ପିଲାମାନେ ବି ଏଇଠି ତଳେ ପୁରା ଏନ୍ଜୟ କରୁଛନ୍ତି, ସବୁ କବାଡ଼ି ଖେଳୁଛନ୍ତି ଦେଖନ୍ତୁ ସବୁ। ନବରଙ୍ଗପୁର ଯେତେ ପିଲାମାନେ ଆସୁଛନ୍ତି ଏଠି ଡଙ୍ଗା ବସିକି କବାଡ଼ି ବି ଖେଳୁଛନ୍ତି, ଫୁଲ୍ ଏନ୍ଜୟ କରୁଛନ୍ତି ବାଲିରେ। ଆଉ ସମସ୍ତଙ୍କୁ ବଢ଼ିଆ ଲାଗୁଛି। ଆପଣଙ୍କୁ ଦେଖନ୍ତୁ କେମିତି ମୋ ଉପରୁ ଆପଣଙ୍କୁ ଦେଖିଦେଉଛି। ପିଲାମାନେ ପୁରା କବାଡ଼ି ଖେଳି ଏନ୍ଜୟ ପୁରା କରୁଛନ୍ତି। ଦେଖନ୍ତୁ ଆମର ସବୁ ଡଙ୍ଗା ବସାଇବା କାର୍ଯ୍ୟକ୍ରମ ସରିଲା। ଆଉ ଏଇଟା ଆମେ ଘରକୁ ଫେରୁଛୁ। ଆଉ ଏଇଟା ଆମେ ଚାଇଁରଗୁଡ଼ା ଲାଷ୍ଟ ଯେଉଁଟା ଅଛି ବନ୍ଦେ ପୁରୁଷୋତ୍ତମ ମନ୍ଦିର ତିଆରି ହେଇଛି। ଏଇ ମନ୍ଦିରରେ ମୁଁ ଯେବେ ବି ଆସିବି ଭଲ ଲାଗିବ। ଆଉ ମନ୍ଦିର ମୁଁ ଏଠି ଗୋଟେ ଘଣ୍ଟା ବସିକରି ମୁଁ ଏଠି ଯିବି, ଭଲ ଲାଗିବ ବସିବା ପାଇଁ। ପୁରା ଶାନ୍ତି ଜାଗାଟା ଏଇଟା ନବରଙ୍ଗପୁରରେ ଅଛି। ଆମେ କଫି ସେଣ୍ଟର ଆସିଲୁ, ଆଉ ଚା ପିଇବା ପାଇଁ ଆସିଲୁ। ମୁଣ୍ଡ ପେନ୍ ହେଉଥିଲା, ଟିକେ ଚା ପିଇଲୁ, ଆଉ ଆମେ ଘରକୁ ଯିବୁ। ଆଉ ଆଜିର ତ ବ୍ଲଗ୍ ଏଠୁ ରଖୁଛି। ନେକ୍ସଟ ବ୍ଲଗ୍ ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ଜାଗାର ଆମେ ଅନ୍ୟ ଜାଗା କ'ଣ ବ୍ଲଗ୍ ଆପଣଙ୍କୁ ଦେଖେଇବି। ରଖୁଛି, ବାଏ।